ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ତେଲ ବନେଇବା ଶିଖେଇବା। ବସ୍ତାଟାକୁ ଏମିତି ଭାବରେ କାଟିକି ବସ୍ତା ଭିତରେ ସେ ତେଲ ବନେଇବା ଗୁଣ୍ଡଟା ଦେବା। ଏମିତି ଭାବରେ ଦେବା। ଦେଇ ସାରିଲା ପରେ ଦେଖନ୍ତୁ ଭଲ ଭାବରେ ଏମିତି ଟାଇଟ୍ କରିକି ଏହାକୁ ବାନ୍ଧିବା। ଏମିତି ଦେଖ କେମିତି କରିଛନ୍ତି ସେମାନେ, କେମିତି ଭାବରେ କରି ସେ ବାନ୍ଧିଲେ ସେଟା ଲମ୍ବି ଯାଇଥିବ ନାଇକି ସେଟା କାଟିଦେବା ଭଲ ଭାବରେ ସାଇଜରେ ଏମିତି ଏମିତି ଭାବରେ କାଟିକି ତାପରେ ହାଣ୍ଡି ଭିତରେ ସେଟା ପକେଇଦେବା ଗରମ ହେବା ପାଇଁ। ଏମିତି ପକେଇବା। ପକେଇ ସାରିଲା ପରେ ଏମିତି ଟାଙ୍କୁଣିରେ ଡାକିଦେବା। ଏଇଟା ପୁରା ଗରମ ହେଇ ସାରିଲା ପରେ ଆକୁ କାଢ଼ିକି ତାପରେ ଏମିତି ପକେଇବା। ଏମିତି ଥଣ୍ଡା ହେଇଥିବା ଗରମଟା ଏଇ ଭାବରେ ପକେଇବା। ଏମିତି ଭାବରେ ପକେଇକି पूरा प्रेशर एक ही बाहर किया जाए ये बाबरे केमती थेलो बात ये एमती बाबरे बाहर ये आंटी केमती थेलो अच्छी तेरा बाहर की ये बाबरे अच्छी बात सब एमती हम साइड में ओके बे तेलो भारी तेलटा भारी धीरे धीरे कमी जाऊँगी। गुंडला तेल जाओ सब भारी करना धीरे धीरे कमी जाऊँगी। तेरे तेल तेल आता है